ଦେଖନ୍ତୁ, ପ୍ରଥମ କଥା ମୁଁ ଆଜି କୁଚିଣ୍ଡା ଆସିଛି, ଆଉ ଯୋଉଟା ଆମର ସମ୍ବଲପୁର ସଂସଦୀୟ କ୍ଷେତ୍ର ଭିତରେ ଗୋଟେ ବିଧାନସଭା କ୍ଷେତ୍ର ଆମର, ଯୋଉଠି ରବି ଭାଇ ଠିଆ ହୋଇଛନ୍ତି ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏବଂ ଧର୍ମେନ୍ଦ୍ର ଭାଇ ହେଉଛନ୍ତି ଆମର ଲୋକସଭାର ପ୍ରାର୍ଥୀ, ପଦ୍ମଫୁଲର ପ୍ରାର୍ଥୀ ହେଇଥିଛନ୍। ଯେତେବେଳେ ମୁଁ ଆସିଲି ଏଇ ଜାଗାରେ, ଗୋଟେ ଛୋଟ ଛୋଟ ଜିନିଷ ରହିଛି। ଆଜି ଏ ମା ମାନେ ମୋ ସାଙ୍ଗରେ ଠିଆ ହୋଇଛନ୍ତି, ଏଇଟା ଖାଲି ଆମର ମିଡିଆରେ ଆସିବା ପାଇଁ ନୁହେଁ, ଏବେ ମୁଁ ମା ମାନଙ୍କ ସହିତ କଥା ହଉଥିଲି। ଯେତେବେଳେ ଆମେ ଭତ୍ତାର କଥା କହୁଛେ, ଏ ମାଟି ନା କାନ୍ଦି ପକାଉଛି, ସେ ଜାଗାରେ ତାଙ୍କୁ ଭତ୍ତାଟା ମିଳୁନି, କି ଘର ଖଣ୍ଡେ ମିଳୁନି, କି ଚାଉଳ ଟିକେ ମିଳୁନି। ଏଇସବୁ ଜିନିଷ ଭାବନ୍ତୁ, ଯୋଉଟା ମୌଳିକ ସୁବିଧା ଯୋଉଟା ମିଳିବା କଥା, ସେ ସୁବିଧା ଆଜି ପର୍ଯ୍ୟନ୍ତ ବି ଏମାନଙ୍କ ପାଖରେ ଛୁଇଁ ପାରିନାହିଁ। ତେଣୁକରି ଯେତେବେଳେ କୁହାଯାଉଛି ଯେ ଏ ସରକାର 25 ବର୍ଷର ସରକାର ଅପାରଗ ସରକାର କହିକି କୁହାଯାଉଛି, ଏବଂ ସିଲେକ୍ଟିଭ ମତେ ଇଏ ଭୋଟ ଦେଇଛି ତ ମୁଁ ତାକୁ ସେ ସୁବିଧା ଦେବି, ଯଦି ମତେ ଭୋଟ ନ ଦେଲା ତାହେଲେ ମୁଁ ତା ସୁବିଧାକୁ କାଟିଦେବି। ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପାଣ୍ଡିଆନ ବାବୁ ସଭା ସମିତି କରୁଛନ୍ତି, ବିକାଶର ସବୁ ହିସାବ କିତାବ କରୁଛନ୍ତି, ସାର୍ ଆପଣ କହୁଛନ୍ତି ଯୋଜନା ବହୁତ ସତ କହୁଛନ୍ତି, ସେଟା ଆପଣମାନେ କହିପାରିବେ ଯେହେତୁ ଆପଣମାନେ ମିଡିଆରେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଏବଂ ଜନସାଧାରଣ କହୁଛନ୍ତି। ଏଇଟା ଏ ହିସାବ ସେମାନେ ଦେବା କଥା ନୁହଁ, ସରକାର କ'ଣ ହିସାବ ଦେବେ, ହିସାବ ସବୁବେଳେ ଜନସାଧାରଣ ଦେବେ। ରିପୋର୍ଟ କାର୍ଡ ଆପଣ ରଖିବେ, ତାକୁ ସ୍ୱୀକାର କରିବ କିଏ, ଜନତା କରିବେ କିମ୍ବା ତାକୁ ରିଜେକ୍ଟ କରିଦେବେ। ବର୍ତ୍ତମାନ ଯେଉଁ ରିପୋର୍ଟ କାର୍ଡ ସେମାନେ ଦେଉଛନ୍ତି, ସେ ରିପୋର୍ଟ କାର୍ଡ ମିଥ୍ୟାର ଇଏ ଉପରେ ତିଆରି ହୋଇକି ରହିଛି ସେଟା। ତେଣୁକରି ବର୍ତ୍ତମାନ ଜନସାଧାରଣ ତାକୁ ବାହାର କରିବାକୁ ଚେଷ୍ଟା କଲେଣି ଯେ ଆଉ ଇଏ ମିଛରେ ଚଳିବନି। ଆପଣ ଭାବନ୍ତୁ, ଏନ୍ଆର୍ଏଚ୍ଏମ୍ରେ ଆସିଲା 108, ତାକୁ ଷ୍ଟିକର କରିଦେଲେ ଯେ ଓଡ଼ିଶା ସରକାର। ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ତାକୁ ଗ୍ରାମୀଣ ବିଜୁ ପକ୍କା ଘର କହିକି ଦିଆଗଲା। ଏମିତି ପ୍ରତ୍ୟେକଟି ଜିନିଷକୁ, ଏବେ ଚାଉଳ ଦିଆଯାଉଛି, ଚାଉଳ ଯେତେବେଳେ ଚୋରି ଧରା ପଡ଼ିଗଲା ସେତେବେଳେ ଅଖା ବ୍ୟାଗ୍ ଦେଇଦେଲେ ଯେ ଚୋରିକୁ ଲୁଚେଇବା ପାଇଁ, କେତେ ଜାଗାରେ ଆପଣ ଲୁଚେଇବେ। ଏବଂ ସବୁଠୁ ବଡ଼ କଥା, ମା ମାଟି ମାତୃଭାଷାର କହୁଥିଲେ କଥାଟି, ଏବେ ଏବେ କେତେ କବିଙ୍କୁ ଅସମ୍ମାନ କରାଯାଉଛି ତାଙ୍କର ନାଁର ଭୁଲ ଉଚ୍ଚାରଣ କରିକି, ବା ଆମର ସ୍ୱଭାବ କବିଙ୍କ କଥା କୁହାଯାଉ, ଯେତେବେଳେ କୁହାଯାଏ ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁକରି ଯାହା ମନ ଭିତରେ ମା ମାଟି ମାତୃଭାଷା ପ୍ରତି ଯାହାର ମମତା ନାହିଁ, ସେ ଲୋକକୁ ଆମେ କ'ଣ ବୋଲି ଭାବିବା, ଏ ଜାଗାରେ ତାଙ୍କର ସ୍ଥାନ କେତେ ଦୂର ତାର ଯଥାର୍ଥତା ରହିଛି। ଏବଂ ପରବର୍ତ୍ତୀ ସମୟରେ 25 ବର୍ଷର ଗୋଟେ ସରକାର ଯାହାକୁ ଏଇମାନେ ଆମେମାନେ ସମସ୍ତେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ପଦରେ ବସେଇଥିଲେ, ସେ ଜାଗାରେ ଆଜି ସିଏ ଯେତେବେଳେ ଭାବୁଛନ୍ତି ମୋ ପରେ ମୋର ମୁଖ୍ୟମନ୍ତ୍ରୀ ଯଦି କିଏ ହବ, ସିଏ ହେଉଛନ୍ତି ପାଣ୍ଡୁବାବୁ। ପାଣ୍ଡୁବାବୁ ଏବଂ ମୁଖ୍ୟମନ୍ତ୍ରୀ, ଏବଂ ପ୍ରଧାନମନ୍ତ୍ରୀ ଆସିଲେ କୁହାଯାଉଛି ଜଣେ ଟୁରିଷ୍ଟ। ଆରେ ଭାଇ, ଯଦି ଆପଣ କହୁଛନ୍ତି ଗଞ୍ଜାମ ମାଟିର ଲୋକ କହିକି, ତାହେଲେ ଅନ୍ୟାନ୍ୟ ଜିଲ୍ଲାକୁ ଯେତେବେଳେ ଯାଉଛନ୍ତି, ତା ଅର୍ଥ ଅନ୍ୟାନ୍ୟ ଜିଲ୍ଲାରେ ଆପଣ ହେଉଛନ୍ତି ଟୁରିଷ୍ଟ, ମାନେ ଟୁରିଜିମ୍ କରିବାକୁ ଯାଉଛନ୍ତି ଆପଣ। ଯିଏ ଯଦି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମିତି ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ, ସିଏ ଓଡ଼ିଶାକୁ ଆସିବାର ଯଥେଷ୍ଟ କ'ଣ ସବୁ ଅଧିକାର ତାଙ୍କର ରହିଛି। ଓଡ଼ିଶା ମାଟିକୁ ସେ ଆସିପାରିବେ, ଓଡ଼ିଶା ମାଟିରେ ସେ ଆସିକି ଅପିଲ କରିପାରିବେ ଲୋକମାନଙ୍କୁ, ପ୍ରତ୍ୟେକଟି ଜିନିଷ ସେ କରିପାରିବେ। ସେ ଜଣେ ଏ ଦେଶର ନାଗରିକ, ସିଏ ତାଙ୍କୁ କ'ଣ କହିବେ ଆପଣ ଯେ ସେ ଟୁରିଷ୍ଟ କହିକି। ତାହେଲେ ଅନ୍ୟାନ୍ୟ ଜିଲ୍ଲାରେ ଆମ ମୁଖ୍ୟମନ୍ତ୍ରୀ ଯିଏ ଯାଉଛନ୍ତି, ସେ ବି ଟୁରିଜିମ୍ରେ। ଏବେ ତ ସବୁଠୁ ବଡ଼ ହାସ୍ୟାସ୍ପଦ କଥା ହେଉଛି, ହିଞ୍ଜିଳିରୁ ଠିଆ ହେଉଛନ୍ତି, ସେପଟେ କଣ୍ଟାବାଞ୍ଜିରେ ବି ଆପଣଙ୍କୁ ଦରକାର ପଡୁଛି, ତ କଣ୍ଟାବାଞ୍ଜିରେ ଆପଣ କ'ଣ ଟୁରିଜିମ୍ କରିବାକୁ ଯାଇଛନ୍ତି? ଏବେ ଏବେ ଉତ୍ତର ଦିଅନ୍ତୁ, କଣ୍ଟାବାଞ୍ଜି ରଖିବେ ନା ହିଞ୍ଜିଳି ରଖିବେ, ନା ଦୁଇଟା ଯାକ ରଖିବେ? ସମ୍ବିଧାନରେ ଅଛି ଦୁଇଟା ଯାକ ବିଧାନସଭା ରଖିବାର କଥା ହେଉଛି ସେଇଠି। ତେଣୁକରି ଯେତେବେଳେ ଆମେ ଆଙ୍ଗୁଠି କାହା ଉପରକୁ ଦେଖାଉଛେ ନା, ଜଣଙ୍କ ଉପରେ ଆଙ୍ଗୁଠି ଦେଖାଉଛେ, ସିନା ତିନିଟା ଆଙ୍ଗୁଠି ଆମ ପଟକୁ ରହିଛି। ତେଣୁକରି ଅନ୍ୟ ପ୍ରତି ଯେତେବେଳେ ଆକ୍ଷେପ କରୁଛନ୍ତି, ଆଗ ନିଜ କଥା ଭାବନ୍ତୁ, ତାପରେ ଆପଣ ଅନ୍ୟକୁ ଆକ୍ଷେପ କରିବେ। 25 ବର୍ଷରେ ଆପଣ କ'ଣ କରିଛନ୍ତି, ଏ ପ୍ରଶ୍ନ ଆଗ ନିଜକୁ ନିଜେ ପଚାରନ୍ତୁ। ଆଜି ଚାଷୀ କାନ୍ଦୁଛି, ମା କାନ୍ଦୁଛି, ମାତୃଭାଷା ଉପରେ କାହାରି ସମ୍ମାନ ନାହିଁ ଆପଣମାନଙ୍କର, ତାପରେ ବି ଆପଣ ଭାବୁଛନ୍ତି ଯେ 6 ଥର ପାଇଁ ନ ହେଲେ ପାଣ୍ଡୁବାବୁ କହୁଛନ୍ତି ମୁଁ କୁଆଡ଼େ ସନ୍ନ୍ୟାସ ନେଇଯିବି। ସେ ସୁଯୋଗ ବି ଓଡ଼ିଶାବାସୀ ଆପଣଙ୍କୁ ଦେବେ ନାହିଁ। ଏଠି ତାର ହିସାବ କିତାବ ଆପଣ କରିବେ, ଏବଂ ଭାରତୀୟ ଜନତା ପାର୍ଟି ଯୋଉଟା ଘୋଷଣା ପତ୍ରରେ ଲେଖିନି, ପରବର୍ତ୍ତୀ ସମୟରେ ଆସିବ ଆଉ ଗୋଟେ ଯୋଜନା ଯୋଡ଼ି ହେବ, ତା ନାଁ ହେବ ଜେଲ୍ ଯୋଜନା। ସେ ଜେଲ୍ ଯୋଜନାରେ ଏ ହିତାଧିକାରୀ ରହିବେ, ବିଜୁ ଜନତା ଦଳ ଲୋକମାନେ ଭିତରକୁ ଆଗ ପଶିବେ, ବୁଝିପାରିଲେ? ଇଏ ହବ ନ୍ୟାୟ ଓଡ଼ିଶାବାସୀଙ୍କ ପ୍ରତି, ଓଡ଼ିଶା ମାଟି ପ୍ରତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।